Satyam Jnanam Jyotir Sri Aurobindo Om Satyam Jnanam Jyotir Sri ଧ୍ୟାନ ପ୍ରାର୍ଥନା ଅଗଷ୍ଟ 8, 1913 ହେ ମଧୁଛନ୍ଦ ସକଳ ବସ୍ତୁର ଅନ୍ତରରେ ତୁ ରହିଛୁ ମୋ ହୃଦୟ ଭରି ଦେଇଛୁ ମଧୁର ଛନ୍ଦରେ ବର୍ତ୍ତମାନ ଜୀବନର ସବୁଠାରୁ ସ୍ଥୂଳତମ ରୂପ ମଧ୍ୟରେ ପ୍ରକାଶିତ ହୁଅ ସକଳ ଅନୁଭବରେ ସକଳ ଚିନ୍ତାରେ ସକଳ କର୍ମରେ ସବୁକିଛି ମୋତେ ବୋଧ ହୁଏ ସୁନ୍ଦର ସୁଚ୍ଛନ୍ଦ ନିରବ ବାହାରେ ଯେତେ କୋଳାହଳ ଥାଉ ନା କାହିଁକି ହେ ଭଗବାନ ଏହି ନିରବତା ମଧ୍ୟରେ ମୁଁ ତୋତେ ହିଁ ଦେଖୁଛି ତୋତେ ମୁଁ ଏପରି ଉପଲବ୍ଧି କରୁଛି ଯାହା ମୁଁ ଗୋଟିଏ କଥାରେ ପ୍ରକାଶ କରିପାରେ ନିତ୍ୟ ଏକ ମନ୍ଦ ମଧୁର ହାସ୍ୟ ବାସ୍ତବିକ ଅତି ମଧୁର ଅତି ପ୍ରଶାନ୍ତ ଅତି ସହୃଦୟ ହାସ୍ୟ ଯେଉଁ ମନୋଭାବ ଜାଗ୍ରତ କରାଏ ତାହାରି ସାରା ବସ୍ତୁଟି ସଙ୍ଗେ ସାମାନ୍ୟ ତୁଳନା କରାଯାଇପାରେ ତୋ ସମ୍ବନ୍ଧରେ ମୋର ଏହି ଉପଲବ୍ଧିଟିକୁ ତୋର ଶାନ୍ତି ସମସ୍ତେ ଲାଭ କରନ୍ତୁ ତୋର ଶାନ୍ତି ସମସ୍ତେ ଲାଭ କରନ୍ତୁ Shanti, Shanti, Shanti.